ଜୟ ଜଗନ୍ନାଥ ସାଙ୍ଗମାନେ, ଆସିଛି ଆଉ ଏକ ବ୍ରେକିଂ ନ୍ୟୁଜ୍। ବଢ଼ିଲା ବାର୍ଡ଼ ଫ୍ଲୁ ଭୟ, ଚାରି ଜିଲ୍ଲାକୁ ଛୁଇଁଲା ସଂକ୍ରମଣ। ଏବେ ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ବାର୍ଡ଼ ଫ୍ଲୁ ଆତଙ୍କ ବଢ଼ିବାରେ ଲାଗିଛି। ରାଜ୍ୟରେ ପୁରୀ ଜିଲ୍ଲାରେ ପିପିଲି, ସତ୍ୟବାଦୀ, ନିମାପଡ଼ା ଓ ଡେଲାଙ୍ଗ ବ୍ଲକର ଚାରିଟି ଗ୍ରାମରେ ବାର୍ଡ଼ ଫ୍ଲୁ ରୋଗ ଚିହ୍ନଟ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବାର୍ଡ଼ ଫ୍ଲୁ ଚିହ୍ନଟ ହୋଇଛି। ବାର୍ଡ଼ ଫ୍ଲୁ ଚିହ୍ନଟ ପରେ କେନ୍ଦ୍ରାପଡ଼ାରେ କୁକୁଡ଼ା ମରା ଅଭିଯାନକୁ ତ୍ୱରାନ୍ୱିତ କରାଯାଇଛି। ଅନ୍ୟପଟେ କେନ୍ଦ୍ରାପଡ଼ା ଓ ପୁରୀ ବାର୍ଡ଼ ଫ୍ଲୁ ଅଞ୍ଚଳରେ କୁକୁଡ଼ା କଲିଂ ସରିଥିବା ବେଳେ ଯାଜପୁର, କଟକର କିଛି ଅଞ୍ଚଳରେ କଲିଂ ଆରମ୍ଭ ହୋଇଛି। ସଂକ୍ରମିତ ଅଞ୍ଚଳରେ କୁକୁଡ଼ା ଅଣ୍ଡା ନ ଖାଇବାକୁ ପରାମର୍ଶ ଦିଆଯାଇଛି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର ସୂଚନା ଦେଇଛନ୍ତି। ବର୍ତ୍ତମାନ ଏ ବ୍ରେକିଂ ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ବହୁଳ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।